ଆମର ହାଇଟେକ୍ ବିସ୍ଫୋରଣ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ସେଇ ବିସ୍ଫୋରଣରେ ଆମର ତିନି ଜଣ ଭାଇ ମୃତ ହୋଇଛନ୍ତି, ଯୋଉ ଦିଲୀପ ଭାଇ, ଶ୍ରେତମ ଭାଇ, ଜ୍ୟୋତି ଭାଇ, ଏମାନେ ବିସ୍ଫୋରଣରେ ମୃତ ହୋଇଛନ୍ତି, ଯୋଉଟା ଏସି ବିସ୍ଫୋରଣ ଯୋଗୁଁ ସେମାନଙ୍କ ଦେହାନ୍ତ ହୋଇଛି। ଆଉ ଆମମାନେ ସମସ୍ତେ ଦୁଃଖିତ ଆଣ୍ଡ ମର୍ମାହତ, ହଁ, ହୃଦୟରୁ ଆମେ ବି ବହୁତ କାନ୍ଦୁଛୁ, କାହିଁକି ନା ଆମର ଗୋଟେ ଭାଇଟାକୁ ଆମେ ହରେଇ ଦେଇଛୁ, ବହୁତ ବର୍ଷର ସମ୍ପର୍କ ବି, ଯେହେତୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ, ତାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ଆମେ ଏଠି ସମସ୍ତେ ଏକତ୍ରିତ ହୋଇଛୁ ଆସୋସିଏସନ ଭାଇ ତରଫରୁ। ଜୀବନେ ଆଉ ସବୁ ଭାଇମାନଙ୍କୁ ବି ମୁଁ ଏଇଠି କହିବି କି ଆମ ଯୋଉ ଏସ୍ସି ରେଫରେସନ ଆମେ କାମ କରୁଛେ, ସମସ୍ତେ ଏକ ହୁଅନ୍ତୁ, ଜଣେ ଜଣଙ୍କ ସାହାଯ୍ୟ କରନ୍ତୁ। ଆଉ ଆଜି ଆମର ପୋଲିସ ପ୍ରଶାସନ ସାହାଯ୍ୟ ଆଉ ମିଡ଼ିଆ ଭାଇମାନଙ୍କ ସାହାଯ୍ୟରେ ଆମେ ଏଇ ଜାଗାରେ ଠିଆ ହୋଇଛୁ, ସେମାନେ ପରମିସନ ଦେଇଥିବାରୁ ଏଠି ଆମେ ଗୋଟେ ଶାନ୍ତିର ଶୋକ ସଭା ଆମେ କରିପାରିଛୁ। ଆଉ ଆମର ଅଲ୍ ଏୟାର କଣ୍ଡିସନର ରେଫ୍ରିଜରେସନ ଅଲ୍ ସର୍ଭିସ ସେଣ୍ଟର୍ସ କମ୍ପାନୀ ସମସ୍ତଙ୍କୁ ବି ଧନ୍ୟବାଦ, ସେମାନେ ଆମକୁ ସପୋର୍ଟ କରୁଛନ୍ତି। ଆଉ ମୋର ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ, ପୋଲିସ ପ୍ରଶାସନକୁ ଧନ୍ୟବାଦ, ଓଡ଼ିଶାବାସୀଙ୍କୁ ମୁଁ ଏତିକି ବିନମ୍ରତା ରିକ୍ୱେଷ୍ଟ କରୁଛି, ସମସ୍ତେ ଏଇ ତିନି ଜଣ ଭାଇଙ୍କୁ ଭଗବାନଙ୍କର ପ୍ରାର୍ଥନା କରନ୍ତୁ, ଯୋଉଠି ବି ତାଙ୍କ ଆତ୍ମା ଶାନ୍ତିରେ ଥାଉ। ଆମର ଯୋଉ ତିନି ଜଣ ଭାଇଙ୍କର ମାନେ ଦେହାନ୍ତ ପାଇଁକା ଯୋଉ ହାଇଟେକ୍ ମେଡିକାଲ ହସ୍ପିଟାଲରେ ଯୋଉ ଏସ୍ସି ବିସ୍ଫୋରଣରେ, ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଶ୍ରଦ୍ଧାଞ୍ଜଳି ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ, ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଓ ସେମାନଙ୍କର ପରିବାରକୁ ଗୋଟେ ସାନ୍ତ୍ୱନା ଦେବା ପାଇଁକା ଆମେ କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।